ଗାଁ ପିଲାକୁ ମୁଁ ଆଉ ତିନୋଟି କଥା କହିବି। ନମ୍ବର 1, ତମେ ସହରିଆ ପିଲାଙ୍କ ସହିତ ତମ ସ୍ୱାଗ ମ୍ୟାଚ୍ କରିବାକୁ ଚେଷ୍ଟା କରନି। ଦେଖ, ସେମାନେ ଛାଇରେ ରହିବେ, ଲାକ୍ମେ ସେଲୁନ୍ ଯିବେ, ଗୋଲ୍ଡ ଜିମ୍ ଯିବେ। ତମାନେ ବାବୁ, ତମ ବଗିଚାରେ ଦୁଇଟା କୋବି ବାଇଗଣ ଲଗାଅ ନା, ତାଠୁ ବେଶୀ ଫିଟ୍ ରହିବ। ଆଉ ଆମକୁ ଲାଗେ ସେମାନେ ବହୁତ ରିଚ୍ ବୋଲି। ସେମାନେ ବାବୁ ସପିଂ ମଲରେ ସେଲ୍ସମ୍ୟାନ୍ କାମ କରି 10,000 ରୋଜଗାର କରି ସେଇ ସ୍ୱାଗ ମେଣ୍ଟେନ୍ କରୁଛନ୍ତି। ତମେ ଆମର ଗାଁରେ ବିଲ ଭାତ, ବାଡ଼ି ବାଇଗଣ ଖାଇ ଏଣ୍ଟ୍ରାନ୍ସଟା କ୍ଲିୟର କରୁନ, ଓଏଏସ୍ ଅଫିସର ହେଇ ତାଙ୍କୁ ସହରରେ ଚରେଇବା। ନମ୍ବର 2, ଦିନ ରାତି ବସି ଆଇପିଏଲ୍ ଦେଖି, ଆରସିବି ଭର୍ସେସ୍ ସିଏସ୍କେ, ରାଜନୀତି ନ୍ୟୁଜ୍ ଦେଖି, ବିଜେପି ଭର୍ସେସ୍ ବିଜେଡି, ଇଏ ଭଲ ନାହିଁ, ସିଏ ଭଲ ନାହିଁ। ବାବୁ ଶୁଣୁ, ତମେ ଖଟିଲେ ଖାଇବ। ସେସବୁ ସେମାନଙ୍କ ପାଇଁ, ଯେଉଁମାନେ ଚାରି ମହଲା ବିଲ୍ଡିଂରେ ବସି କଫିଟା ପିଉଛନ୍ତି। ତମେ ଗାଁ ଛୁଆ, ଘର କଥା ଟିକେ ବୁଝି ଦେଇ, ଚାଷ ଟିକେ ଦେଖି, ହଣ୍ଡା ସେଣ୍ଟା ମାରିଦେଇ ପାଖ ଟାଉନକୁ କୋଚିଂ ପାଇଁ ଯାଅ। ଦିନେ ବଡ଼ ଅଫିସର ହବ, ପୁଣି ସହରବାସୀଙ୍କୁ ଚରେଇବ। ନମ୍ବର 3, ଯେଉଁମାନେ ପାଠରେ କମଜୋର ଅଛ, ଗ୍ରାଜୁଏସନ୍ ହେଇଗଲାଣି, ଜମା ପାଠ ସାଠ ହଉନି, ତମେ ଛାଡ଼, ଆଉ ସେ କିଛି ଲାଭ ନାହିଁ। ଆଜିଠୁ ଗାଁ ପାଖରେ ଗୋଟିଏ ସ୍ମଲ୍ ବିଜନେସ୍ ଆରମ୍ଭ କର, ଯେମିତିକି ଇଲେକ୍ଟ୍ରୋନିକ୍ସ ସପ୍, ଟେଲର ସପ୍, ଜନସେବା କେନ୍ଦ୍ର, ଇଟା ଭାଟି ହେଉ, ଚାରା ପ୍ରସ୍ତୁତି କେନ୍ଦ୍ର, ହର୍ଟିକଲଚର, ଫିସରିଜ୍, ଏମିତି ଦୁନିଆ ଅଛି। ମନେ ରଖିବ, ପ୍ରତ୍ୟେକ ବର୍ଷ ତମ ବିଜନେସକୁ ଦୁଇ ଗୁଣା କରିବାର ଅଛି, ଶୋଇବାର ନାହିଁ। ଆରେ, ଗାଁରେ ବି ଲୋକଙ୍କ ପାଖରେ ବହୁତ ପଇସା ଅଛି ବାବୁ, ବାହାର କରି ଜାଣିଲେ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।